ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ଆପଣଙ୍କର କାହିଁକିର ଆନ୍ସର୍ ପାଇବେ। ତ ଯେବେ ଆମେ ଖରାପ ଟାଇମ୍ରେ ଏମିତି ଫିଲ୍ କରୁଛେ, ତ ସେବେ ଭାବୁଛେ କି ଭଗବାନ କାହିଁକି ମୋ ସହ ଏମିତି କରିଲେ, ମୋ ସହ କାହିଁକି ଏମିତି ହେଉଛି? ତ ମୁଁ ଗୋଟେ ଷ୍ଟୋରି କହୁଛି। ଗୋଟେ ରାଜା ଥିଲେ। ରାଜାଙ୍କର ଜଣେ ମନ୍ତ୍ରୀ ଥିଲେ। ରାଜାଙ୍କର ସେ ମନ୍ତ୍ରୀ ବହୁତ ପ୍ରିୟ। ରାଜା ତାଙ୍କୁ ବହୁତ ଭଲ ପାଆନ୍ତି। ଯୋଉଠିକୁ ବି ଯାଆନ୍ତି, ତାଙ୍କୁ ସାଥିରେ ନେଇକି ଯାଆନ୍ତି। ତ ଦିନେ ରାଜା ଏମିତି ତଲୁଆରରେ ଯୁଦ୍ଧ ପ୍ରାକ୍ଟିସ୍ କରୁଥିଲେ। ତ ସେଇଠି ମନ୍ତ୍ରୀ ଛିଡ଼ା ହେଇଥିଲେ। ରାଜା ଯେତେବେଳେ ଅଭ୍ୟାସ କରୁଥିଲେ, ସେତେବେଳେ ତାଙ୍କ ହାତରେ ଟିକେ ଲାଗିଗଲା। ହାତଟା କଟିଗଲା, ବହୁତ ରକ୍ତ ବାହାରିଲା। ତ ଅନ୍ୟ ସବୁ ସୈନ୍ୟମାନେ, ଯେଉଁମାନେ ସବୁ ସେଠାରେ ଥିଲେ, ସେମାନେ ଧାଇଁ ଆସିଲେ। ରାଜାଙ୍କର "ଆରେ, ରାଜାଙ୍କର ହାତ କଟିଗଲା" କହିକି ମନ ଦୁଃଖ କରୁଥାନ୍ତି। ତ ସେତେବେଳେ ମନ୍ତ୍ରୀଙ୍କର ଗୋଟେ ଅଭ୍ୟାସ କି ସେ ସବୁ ପରିସ୍ଥିତିରେ ସବୁବେଳେ କୁହନ୍ତି କି ଯାହା ହେଉଛି ଆମର ଭଲ ପାଇଁ ହେଉଛି। ତ ସେଠି ବି ରାଜାଙ୍କର ହାତ କଟି ଯାଇଛି, ସେ ସମୟରେ ବି ମନ୍ତ୍ରୀ ଏଇ କଥା ରାଜାଙ୍କୁ କହିଲେ କି ରାଜା, ହାତ କଟି ଯାଇଛି, ଠିକ୍ ଅଛି, ଏଇଟା ବି ଆପଣଙ୍କର ଭଲ ପାଇଁ ହେଇଛି। କିନ୍ତୁ ରାଜା ଯେହେତୁ ରାଜା ମନ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି, ତ ସାଧାରଣତଃ କଥା, ଆମେ ବି ଯାହାକୁ ବହୁତ ଭଲ ପାଆନ୍ତି, ତ ଆମେ ଚାହାନ୍ତି କ'ଣ ଆମର କିଛି ହେଲେ ସେ କେୟାର କରୁ। ତ ରାଜାଙ୍କର ବି ସେମିତି ଥିଲା କି ମନ୍ତ୍ରୀ ତାଙ୍କ ଦୁଃଖୀ, ମାନେ ଦୁଃଖ ଫିଲ୍ କରିବେ କି କ'ଣ। ସେ କିନ୍ତୁ କହିଲେ ଯେହେତୁ କି ଯାହା ହେଇଛି ଠିକ୍ ହେଇଛି, ତ ରାଜା ସେଇଠୁ ମନେ ମନେ ରାଗିଗଲେ ଆଉ ତୁରନ୍ତ ସେ ତାଙ୍କର ଅନ୍ୟ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ କି ମନ୍ତ୍ରୀଙ୍କୁ ବନ୍ଦୀ କରିନିଅ ଓ ତାଙ୍କୁ ଫାଶୀ ଦଣ୍ଡିତ କର। ତାଙ୍କୁ ଜେଲରେ ରଖିଲେ। ତା ପରଦିନ ରାଜା ଅନ୍ୟ ସୈନ୍ୟମାନଙ୍କ ସହ ଶିକାର କରିବା ପାଇଁ ବଣକୁ ଗଲେ। ରାଜା ଯେତେବେଳେ ଶିକାର କରିବା ପାଇଁ ବଣକୁ ଯାଉଥିଲେ, ସେତେବେଳେ ସେ ବହୁତ ଆଗକୁ ଚାଲି ଯାଇଥିଲେ, ଯେଉଁଠିକି କିଛି ଜଙ୍ଗଲୀ ଲୋକ ସେ ତାଙ୍କର ବଳି ଦେବା ପାଇଁ ସେ ଶିକାର ଖୋଜୁଥିଲେ। ସେ ରାଜାକୁ ସେତେବେଳେ ପାଇଲେ, ତ ରାଜାଙ୍କୁ ନେଇଗଲେ। ତାଙ୍କର ବଳିରେ ନିୟମ ଅଛି କି ଯୋଉ ଲୋକର କୌଣସି ଆଘାତ ହେଇନଥିବ। ତ ରାଜାଙ୍କର ତ ହାତ କଟି ଯାଇଛି, ତ ସେ ରାଜାଙ୍କୁ ଛାଡ଼ିଦେଲେ। ମନ୍ତ୍ରୀ ଯାହା କହୁଥିଲେ ଠିକ୍ କହୁଥିଲେ କି ଯାହା ହୁଏ ଠିକ୍ ପାଇଁ ହିଁ ହୁଏ, ମୁଁ ତାଙ୍କୁ ବୁଝିପାରିଲିନି, ଏହା ଭାବି ସେ ଜୋରରେ ଦୌଡ଼ି ଦୌଡ଼ି ଗଲେ। କାହିଁକି ନା ସେ ତାଙ୍କ ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଇ ଆସିଥିଲେ କି ମନ୍ତ୍ରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ। ସେ ବହୁତ ସ୍ପିଡ଼ ଯାଇ ପହଞ୍ଚିଗଲେ ଆଉ ପ୍ରଜା ମନ୍ତ୍ରୀକୁ ଠିକ୍ ଟାଇମ୍ରେ ଅଟକେଇ ଦେଲେ। ତାପରେ ମନ୍ତ୍ରୀକୁ ସବୁ କାହାଣୀ କହିଲେ, ତାଙ୍କ ସହ ଯାହା ହେଇଛି। ତାପରେ ସେ ବହୁତ ଅନୁତାପ ଫିଲ୍ କଲେ କି ମୋର ଏମିତି କରିବାର ନଥିଲା। ତାପରେ ଏଇ କଥା ସବୁ ଶୁଣିକି ବି ମନ୍ତ୍ରୀ ପୁଣି ହସିବାକୁ ଲାଗିଲେ ଆଉ କହିଲେ କି ଯାହା ହେଇଛି ଠିକ୍ ହେଇଛି। ସେଇଠୁ ରାଜା ପୁଣି କହିଲେ କି ଏଥିରେ ପୁଣି କ'ଣ ଠିକ୍ ହେଲା? ମୁଁ ତୁମକୁ ଫାଶୀର ଦଣ୍ଡିତ କରିଥିଲି। ଏତେବେଳକୁ ଯଦି ମୁଁ ଠିକ୍ ସେ ଠିକ୍ ଟାଇମ୍ରେ ଆସି ପହଞ୍ଚି ନଥାନ୍ତି, ତୁମେ ଏତେବେଳକୁ ତୁମ ଜୀବନ ଯାଇସାରନ୍ତାନି। ସେଇଠୁ ସେ କହିଲେ କି ମହାରାଜ, ମୋର ଜୀବନ ତ ଯାଇନାହିଁ, କିନ୍ତୁ ମୁଁ ତ ବଞ୍ଚି ଯାଇଛି, କିନ୍ତୁ ଯାହା ବି ହେଇଛି ଠିକ୍ ହେଇଛି। କାହିଁକି ନା ଆପଣ ଯୋଉଠିକି ବି ଯାଆନ୍ତି, ମୋତେ ସାଥିରେ ନେଇକିନା ଯାଆନ୍ତି। ତ ମୁଁ ଯଦି ଏତେ ଭଲରେ ଥାଆନ୍ତି, ତ ଆପଣ ଯେଉଁ ଶିକାରକୁ ଯାଇଥିଲେ ମୋତେ ନେଇକି ଯାଇଥାନ୍ତେ ନା? ଆପଣଙ୍କ ହାତ ଖଣ୍ଡିଆ ହେଇଛି ବୋଲି ସେମାନେ ଆପଣଙ୍କୁ ଛାଡ଼ିଦେଲେ, କିନ୍ତୁ ମୁଁ ତ ସମ୍ପୂର୍ଣ୍ଣ ଠିକ୍ ଅଛି। ସେମାନଙ୍କ ବଳିରେ ଶିକାର ମୁଁ ହେଇଥାନ୍ତି। ଆପଣ ମୋତେ ଜେଲରେ ରଖିଥିଲେ ବୋଲି ଆଜି ମୋ ଜୀବନ ବଞ୍ଚିଗଲା। ତ ଆମେ ଏଇ ଷ୍ଟୋରିରୁ କ'ଣ ଶିଖିଲେ? ଆମ ଲାଇଫରେ ଯାହା ବି ହେଉଛି, ସବୁ ଠିକ୍ ହେଉଛି।